ଦୀର୍ଘ 2 ବର୍ଷ ଧରି ଲୋକମାନେ ଅପେକ୍ଷାରେ ଥିଲେ ଯେ କଟକ ଐତିହାସିକ ବାଲିଯାତ୍ରା କେବେ ହେବ, କାହିଁକି ନା ଏହି ବାଲିଯାତ୍ରା ଯେହେତୁ କରୋନା କଟକଣା ପାଇଁ 2 ବର୍ଷ ଧରି ବନ୍ଦ ଥିଲା, ଲୋକମାନଙ୍କ ଭିତରେ ଯେହେତୁ ଉତ୍ସାହ ଥିଲା ଯେ କେବେ ବାଲିଯାତ୍ରା ହେବ, ସମସ୍ତେ ଆସିବେ ବୁଲିବା ପାଇଁ ଆସିବେ, ଏଇ ଯେଉଁ କଟକ ସହର ଐତିହାସିକ ଇତିହାସ ରହିଛି ବାଲିଯାତ୍ରା ତାକୁ ମଧ୍ୟ ଦେଖିବା ପାଇଁ ଆସିବେ। କିନ୍ତୁ ଚତୁର୍ଥ ଥର ଯେହେତୁ କଟକଣା ଉଠିଛି, ବାଲିଯାତ୍ରା ମଧ୍ୟ ଆୟୋଜନ କରାଯାଇଛି ପ୍ରଶାସନ ପକ୍ଷରୁ, ଏବଂ ଯେମିତି ସୁରୁଖୁରୁ ଲୋକମାନେ ଆସିବେ, ଖାସ କରିକି ଯେଉଁମାନେ କଟକବାସୀ କଥା କୁହନ୍ତୁ, ରାଜ୍ୟବାସୀ କଥା କୁହନ୍ତୁ, ସମସ୍ତେ ଆସିବେ କଟକ ଏହି ଐତିହାସିକ ବାଲିଯାତ୍ରା ମଧ୍ୟ ବୁଲିବେ। ସେଥିପାଇଁ ପାଖାପାଖି ଆପଣ ଜାଣିଥିବେ 1500ରୁ 2000 ଷ୍ଟଲ୍ ମଧ୍ୟ ରହିଛି। ତା ସହିତ ଯେଉଁ ଛୋଟ ବଡ଼ କ୍ଷୀର ବ୍ୟବସାୟୀ ସମସ୍ତେ ମଧ୍ୟ ଆସିକି ବ୍ୟବସାୟୀମାନେ ତାଙ୍କର ପ୍ରସ୍ତାବ ମିଳିଛନ୍ତି। ତା ସହିତ ଆପଣ ଯେଉଁ ଐତିହାସିକ ଗେଟ୍ ଦେଖୁଥିବେ, ଯାହାକୁ ଆମେ କହୁଛୁ କଟକ ବାଲିଯାତ୍ରାର ଯେଉଁ ଐତିହାସିକ ଗେଟ୍ ରହିଛି, ସେ ଗେଟ୍ରୁ ଆପଣ ଦେଖୁଥିବେ ଯେଉଁପରି ଭାବରେ ଯେଉଁ ବୋଇତ ରହିଛି, ବୋଇତର ଯେଉଁ ସାଧବ ପୁଅମାନେ ଯେପରି ଭାବରେ ଏଇ ମହାନଦୀ ପଡ଼ିଆରୁ ବା ମହାନଦୀର ଏଇ ଗଡ଼ଗଡ଼ିଆ ନଦୀରୁ ଯେତେବେଳେ ସେମାନେ ତାଙ୍କ ବୋଇତ ମାଧ୍ୟମରେ ବିଦେଶକୁ ଯାଉଥିଲେ ତାକୁ ବାଣିଜ୍ୟ କରିବା ପାଇଁ, ଏବଂ ବାଣିଜ୍ୟ କରିକି ଯେତେବେଳେ ସେମାନେ ଫେରୁଥିଲେ ସାଧବ ପୁଅମାନେ, ସେଇ ପୁରୁଣା ପରମ୍ପରାକୁ ବଜାୟ ରଖିବା ପାଇଁ ଏଇ କଟକ ଐତିହାସିକ ବାଲିଯାତ୍ରା ମଧ୍ୟ ପ୍ରତିବର୍ଷ କରାଯାଇଥାଏ। ଏବଂ ଲୋକମାନଙ୍କ ଭିତରେ ଯେହେତୁ ବେଶ ଉତ୍ସାହ କରେ, ଲୋକମାନଙ୍କୁ ଆକର୍ଷଣ କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାରର ଯୋଜନା ବ୍ୟବସ୍ଥା ଏଠି ମଧ୍ୟ କରାଯାଇଛି ପ୍ରଶାସନ ପକ୍ଷରୁ। ଖାସ କରିକି ଯଦି ଆପଣ ଦେଖିବେ କଟକ ଇନ୍ କଟକଠୁ ଆରମ୍ଭ କରିକି 2ଟି ନୂତନ ମଞ୍ଚ ମଧ୍ୟ ହୋଇଛି, ଯାହାକି ବୈଷ୍ଣବ ପାଣି ମଞ୍ଚ ପ୍ରତିଥର ହେଉଥିଲା, ଏଥର ଅକ୍ଷୟ ମହାନ୍ତିଙ୍କ ମଞ୍ଚ ହୋଇଛି। ଏବଂ ଯେହେତୁ ଆଜି ହେଉଛି ଉଦ୍ଘାଟନୀ ସମାରୋହ, ଆଉ କିଛି ସମୟର ଅପେକ୍ଷା ରହିଛି, କାହିଁକିନା ଯେଉଁ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ମନ୍ତ୍ରୀ ପଦ୍ମନାଭ ବେହେରା, ସେ ଆଉ କିଛି ସମୟ ପରେ ଆସିକି ଯୋଗଦେବେ ଏବଂ ଏହି ବାଲିଯାତ୍ରାକୁ ଚତୁର୍ଥ ଥର ବାଲିଯାତ୍ରାକୁ ସେ ଉଦ୍ଘାଟନ କରିବେ। ଏବଂ ତା ସହିତ ଯେଉଁ ପୋଲିସ ବ୍ୟବସ୍ଥା ଦେଖିବେ, କାହିଁକିନା ଯେହେତୁ ଲୋକଙ୍କ ଭିଡ଼ ମଧ୍ୟ ଜମୁଛି, ଏଥର ଲୋକଙ୍କ ଭିଡ଼ ଅଧିକ ମଧ୍ୟ ଦେଖିବାକୁ ମିଳୁଛି, କାହିଁକିନା ଆପଣ ଦେଖୁଥିବେ ଯେତେବେଳେ ବାଲିଯାତ୍ରା ହେଉଥିଲା ପୂର୍ବରୁ ପ୍ରଥମ ଦିନ ଲୋକମାନଙ୍କ କାଁ ଭାଁ ମଧ୍ୟ ଭିଡ଼ ଦେଖିବାକୁ ମିଳୁଥିଲା, କିନ୍ତୁ ଏଥର ଆପଣ ଦେଖିପାରୁଥିବେ ଲୋକମାନଙ୍କର ଭିଡ଼ ଏବେଠୁ ବଢ଼ିଲାଣି, ଏବଂ ଆହୁରି ମଧ୍ୟ 8 ଦିନ ବାକି ଅଛି। କିନ୍ତୁ ଏବେ ଯେଉଁ ଲୋକମାନଙ୍କର ଭିତରେ ଯେଉଁ ଉତ୍ସାହ ମଧ୍ୟ ଲାଗି ରହିଥିଲା ଯେ ବାଲିଯାତ୍ରା ସେମାନେ କଟକଣା ଉଠିଛି, ବାଲିଯାତ୍ରା ହେବ, ସେମାନେ ବାଲିଯାତ୍ରା ଆସିବେ, ଏ ସବୁ ଲୋକମାନଙ୍କର ଉତ୍ସାହ ହିଁ ଆପଣମାନଙ୍କୁ ଦେଖିପାରୁଥିବେ ଭିଡ଼ ଯେଉଁ ଲୋକମାନଙ୍କର ଏଠି ଗୋଟିଏ ଗୋଟିଏ ଜିନିଷ ଏଠି ସ୍ପଷ୍ଟ କରୁଛି ଯେ ବାଲିଯାତ୍ରା ପାଇଁ ଲୋକମାନେ କେତେ ଏକ୍ସାଇଟେଡ୍ ଥିଲେ, କେତେ ଉତ୍ସାହ ମଧ୍ୟ ଥିଲେ ଏଠି ଆସିବା ପାଇଁ। କିଛି ଲୋକ ଅଛନ୍ତି କେଉଁମାନେ ଯେଉଁମାନେ ଆସନ୍ତି ପ୍ରକୃତ ବାଲିଯାତ୍ରା, ଆମେ ସେମାନଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। କିନ୍ତୁ ତା ପୂର୍ବରୁ ଆପଣ ଦେଖୁଥିବେ ଲୋକମାନେ ଏଇ ବାଲିଯାତ୍ରା ଗେଟ୍ ପାଖରେ ଅପେକ୍ଷା ଅଛନ୍ତି, ସମସ୍ତେ ସେଲ୍ଫି ମଧ୍ୟ ନେଉଛନ୍ତି, ଏବଂ ମଞ୍ଚ ଯେଉଁ କରିଦେଇଛି ସେ ମଞ୍ଚରେ ପାଖରେ ମଧ୍ୟ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସମସ୍ତେ ଚାଲିଛି। ଆମେ ଯିବା ଗୋଟେ ଗୋଟେ କରି ସବୁ ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସମସ୍ତେ ଏତେ ଉତ୍ସାହ ଅଛନ୍ତି, ଖୁସିରେ ମଧ୍ୟ ସମସ୍ତେ ଆସିଛନ୍ତି, କାହିଁକିନା ବାଲିଯାତ୍ରା ଯେଉଁ ହେଉଛି ବାଲିଯାତ୍ରାକୁ ନେଇକି ସମସ୍ତଙ୍କ ମନ ଭିତରେ ଗୋଟେ ଗୋଟି ଖୁସିର ମାହୋଲ ମଧ୍ୟ ଦେଖିବାକୁ ମିଳିଥିଲା, ଏବଂ ଏଥିପାଇଁ ଲୋକମାନଙ୍କ ମଧ୍ୟରେ ଭିଡ଼ ମଧ୍ୟ ଗୋଟେ ପରେ ଗୋଟେ ଜମୁଛି ଲୋକମାନେ ଆସୁଛନ୍ତି। ଆଜି ଯେହେତୁ ପ୍ରଥମ ଦିନ ଉଦ୍ଘାଟନୀ ଦିନ, ଇଏ ସିନା ସରକାରୀ ଭାବେ ଆଜି ଉଦ୍ଘାଟନ ହେବ, କିନ୍ତୁ ଯଦି ଆମେ ଦେଖିବା ବହୁ ଆଗରୁ ବିଭିନ୍ନ ଜାଗାରେ ଯେଉଁ ଷ୍ଟଲ୍ ମଧ୍ୟ ଲାଗିଥାଏ, ଲୋକଙ୍କର ଗହଳି ଲାଗିଥାଏ, ଖାଲି କଟକ ନୁହେଁ ବିଭିନ୍ନ ଜାଗାରୁ ମଧ୍ୟ ଲୋକ ଆସିଥାନ୍ତି ବାଲିଯାତ୍ରା ଦେଖିବା ପାଇଁ। 2 ବର୍ଷ ପରେ ଯେହେତୁ ବାଲିଯାତ୍ରା ପୁଣି ଥରେ ଅନୁଷ୍ଠିତ ହେଉଛି, ତେଣୁ ଚଳିତ ଥର ବେଶ୍ ଭିଡ଼ ହେବ ବୋଲି ଯାହା ଆଶା କରାଯାଉଛି। ଧନ୍ୟବାଦ ଇମ୍ରାନ୍।